ହୁଁ। ଗୋଟେ କାଉ ଥିଲା। ସେ ନିଜ ରଙ୍ଗକୁ ନେଇ ଖୁସି ନଥିଲା। ସିଏ ଭାବୁଥିଲା, ଏ ଜୀବନ କ'ଣ? କଳା ରଙ୍ଗ ଏବଂ ଲୋକମାନେ ଶ୍ରାଦ୍ଧରେ ଖାଇବାକୁ ଦିଅନ୍ତି। ଯଦି ତୁମେ କାହା ଘରକୁ ଯାଅ, ସେମାନେ ତୁମକୁ ତଡ଼ି ଦିଅନ୍ତି। ସେ ବହୁତ ଦୁଃଖୀ ଥିଲା। ସେ ଭଗବାନ ନିକଟକୁ ଯାଇ କହିଲା ଯେ ମୁଁ ମୋର କଳା ରଙ୍ଗ ଏବଂ ମୋ ଜୀବନକୁ ନେଇ ମୁଁ ଚିନ୍ତିତ। ମୁଁ ଅନ୍ୟ ଏକ ରଙ୍ଗ ଏବଂ ରୂପ ଚାହୁଁଛି। ଭଗବାନ କହିଲେ, ତୁମ ଯାହା ରଙ୍ଗ ରୂପ ଚାହୁଁଛ ମୋତେ କୁହ, ମୁଁ ତୁମକୁ ସେଇ ରଙ୍ଗ ରୂପ ଦେବି। କାଉ କହିଲା, ମୋତେ ହଂସ ଭଳି କରିଦିଅ। ଭଗବାନ କହିଲେ, ଠିକ୍ ଅଛି, ମୋର ଏକ ସର୍ତ୍ତ ଅଛି। ମୁଁ ତୁମକୁ ଥରେ ଯାହା ବନେଇଦେବି ତା ଆଉ ପରିବର୍ତ୍ତନ ହେବ ନାହିଁ। କାଉ କହିଲା, ଠିକ୍ ଅଛି। ଭଗବାନ କହିଲେ, ମୁଁ ତୁମକୁ ଗୋଟେ ସୁଯୋଗ ଦେଉଛି, ତୁମେ ଯାଇ ହଂସକୁ ଦେଖା କରି ଆସ। କାଉଟି ଯାଇ ପୋଖରୀ ନିକଟରେ ଏକ ହଂସକୁ ଦେଖିଲା। ହଂସ ଭାଇ, ତୁମେ କେମିତି ଅଛ? ହଂସ, ଠିକ୍ ଅଛି, ମୁଁ ଭଲ ଅଛି। ସେ କହିଲା, ହେ ଭାଇ, ତୁମର ଜୀବନ ମଧ୍ୟ କ'ଣ ଶୀତଳ ଧଳା ରଙ୍ଗ। ଧଳା ରଙ୍ଗ ଶାନ୍ତିର ପ୍ରତୀକ। ବହୁତ ଶାନ୍ତ ଜୀବନ ତୁମର। ହଂସ କହିଲା, କିଏ କହିଲା ମୋ ଜୀବନ ଭଲ? ପଚାରିଲା, ତୁମେ ତୁମ ଜୀବନରେ ଖୁସି ନୁହଁ ତାହେଲେ? ହଂସ କହିଲା, ନାହିଁ। କାଉ ପଚାରିଲା, ତୁମେ ଖୁସି ନୁହଁ କାହିଁକି? ମୁଁ ଭାବିଲି ମୋର ରଙ୍ଗ ଏତେ ସୁନ୍ଦର। ହଂସ କହିଲା, ନା ଭାଇ, ଦୁନିଆରେ ଆହୁରି ଅନେକ ରଙ୍ଗ ଅଛି। ଧଳା ରଙ୍ଗ ଏକ ରିଙ୍ଗ ରଙ୍ଗ। ଲୋକମାନେ ମରିବା ପରେ ଧଳା ଚାଦର ଗୁଡ଼ାଇ ଥାଆନ୍ତି। ଏହା କ'ଣ ଏକ ରଙ୍ଗ? କାଉ ପଚାରିଲା, ତୁମେ କେଉଁ ରଙ୍ଗକୁ ସବୁଠାରୁ ଭଲ ଭାବୁଛ? ହଂସ କହିଲା ଯେ ଶୁଆ ରଙ୍ଗ ସବୁଠାରୁ ଭଲ। ଦୁହେଁ ଭଗବାନଙ୍କ ପାଖକୁ ଦୌଡ଼ି ଆସିଲେ। କହିଲେ, ଭଗବାନ, ଆମ ସମସ୍ୟାର ସମାଧାନ କରନ୍ତୁ। ଆମକୁ ଶୁଆର ରଙ୍ଗ ଭଲ ଲାଗେ। ଭଗବାନ କହିଲେ, ଠିକ୍ ଅଛି, କିନ୍ତୁ ତ ହେଉଛି ଗୋଟିଏ, ତାକୁ ଦେଖା କରି ଆସ। ଦୁହେଁ ଜଙ୍ଗଲ ଆଡ଼କୁ ଗଲେ ଏବଂ ଜଙ୍ଗଲରେ ବହୁତ ବୁଲିବା ପରେ ସେମାନେ ଏକ ଗଛରେ ସେମାନେ ଶୁଆକୁ ଦେଖିଲେ। ଦୁହେଁ ତାଙ୍କ ପାଖକୁ ଯାଇ କହିଲେ, ଶୁଆ ଭାଇ, ତୁମେ କେତେ ସୁଖୀ ପକ୍ଷୀ। କିଏ କହିଲା ମୁଁ ସୁଖୀ? ଶୁଆ କହିଲା, ନା ଭାଇ, ତୁମେ ପ୍ରାୟତଃ ଶୁଆକୁ ପିଞ୍ଜରାରେ ଦେଖିଥିବେ। ମୁଁ ମଧ୍ୟ ଭୟ କରେ କି ଶିକାରୀ ମୋତେ ଧରିକି ଏକ ପିଞ୍ଜରାରେ ରଖି ନ ଦେଉ। ମୁଁ ଭାବୁଛି ମୟୂର ଦୁନିଆର ସବୁଠାରୁ ସୁଖୀ ପକ୍ଷୀ। ଏହାର ଅନେକ ପ୍ରକାର ରଙ୍ଗ ଅଛି। ଏହା ଶୁଣି କାଉ ଦୌଡ଼ି ଆସି ମୟୂରକୁ ଖୋଜିବା ଆରମ୍ଭ କଲା। ଶେଷରେ ସିଏ ଚିଡ଼ିଆଖାନାର ପିଞ୍ଜରାରେ ମୟୂରକୁ ପାଇଲା। ଲୋକ ତାଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ। ସମସ୍ତେ ଚାଲିଯିବା ପରେ କାଉ ମୟୂରକୁ କହିଲା, ପ୍ରିୟ ମୟୂର, ତୁମେ ବହୁତ ସୁନ୍ଦର। ଲୋକମାନେ ତୁମକୁ ଦେଖିବା ପାଇଁ ଆସନ୍ତି, ଆଉ ଲୋକମାନେ ମୋତେ ଦୂରରୁ ହିଁ ଦୂରେଇ ଦିଅନ୍ତି। ଭାବୁଛି ତୁମେ ଏଇ ପୃଥିବୀର ସବୁଠାରୁ ସୁନ୍ଦର ଏବଂ ସୁଖୀ ପକ୍ଷୀ। ମୟୂର ଦୁଃଖରେ କହିଲା, ମୁଁ ମଧ୍ୟ ପୂର୍ବ ଭଳି ଭାବୁଥିଲି ଯେ ମୁଁ ପୃଥିବୀର ସବୁଠାରୁ ସୁଖୀ ପକ୍ଷୀ ଅଟେ, କିନ୍ତୁ ଆଜି ମୁଁ ମୋର ସୌନ୍ଦର୍ଯ୍ୟ ପାଇଁ ଏହି ଚିଡ଼ିଆଖାନାରେ ବନ୍ଦ ଅଛି। ମୁଁ ବହୁତ ଯନ୍ତ୍ରଣା ଅନୁଭବ କରେ ଯେତେବେଳେ ଲୋକମାନେ ସେମାନଙ୍କର ସାଜସଜ୍ଜା ପାଇଁ ମୋର ପଙ୍ଖ ଭାଙ୍ଗି ଦିଅନ୍ତି। କାଉଟି ଦୁଃଖରେ ପଚାରିଲା, ତୁମ ମନରେ କ'ଣ ଆସୁଛି? ସେ ସବୁଠାରୁ ସୁଖୀ ପକ୍ଷୀ। ମୁଁ ଅନେକ ଦିନ ଧରି ଦେଖୁଛି ଯେ ଏହି ସମଗ୍ର ଚିଡ଼ିଆଖାନାରେ ଗୋଟିଏ ବି କାଉ ନାହିଁ ଏବଂ କେହି ତୁମକୁ ଧରି ପିଞ୍ଜରାରେ ବନ୍ଦ କରନ୍ତି ନାହିଁ କିମ୍ବା କୌଣସି ଶିକାରୀ ତୁମକୁ ଶିକାର କରନ୍ତି ନାହିଁ। ସେଥିପାଇଁ ମୁଁ ଭାବୁଛି ତୁମେ ହିଁ ଏହି ଦୁନିଆର ସବୁଠାରୁ ଖୁସି ପକ୍ଷୀ। ଯଦି ମୁଁ କାଉ ହେଇଥାନ୍ତି, ମୁଁ କୌଣସି ସ୍ଥାନରେ ବୁଲି ପାରିଥାନ୍ତି। କାଉ ଆଜି ପ୍ରଥମ ଥର ପାଇଁ କାଉ ହୋଇଥିବାରୁ ଖୁସି ଅନୁଭବ କଲା। ଏହାପରେ ସିଏ ଭଗବାନ ପାଖକୁ ଯାଇ କହିଲା, ଭଗବାନ, କିଛି ହେବାକୁ ଚାହୁଁନାହିଁ। ଯାହା ହୁଏ, ଯେମିତି ହୁଏ, ମୁଁ ଭଲ ଅଛି। ଏ କଥା କହି କାଉଟି ଖୁସିରେ ଉଡ଼ିଗଲା। ନିଜକୁ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରି ଦୁଃଖୀ ହେଇଥାଉ, କିନ୍ତୁ ଆମ ପାଖରେ ଯାହା ଅଛି ତାହା ଦେଖୁନାହୁଁ। ଆମେ ଅନ୍ୟମାନଙ୍କର ସୁଖକୁ ଦେଖୁ। ଆମ ପାଖରେ ଯାହା ଅଛି ସେଥିରେ ଖୁସି ହେବା ଉଚିତ। ଏହି ସଂସାରରେ ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିରେ ଆମେମାନେ ସନ୍ତୁଷ୍ଟ ହେବା ଉଚିତ।